ବଢ଼ୁଛି କୋଭିଡ୍ ରୋଗୀଙ୍କ ସମସ୍ୟା। ପଦାରେ ପଡ଼ିଛି କୋଭିଡ୍ କେୟାର ସେଣ୍ଟରର ବାସ୍ତବ ଚିତ୍ର। କେଉଁଠି ଠିକ୍ ସମୟରେ ଖାଇବା ମିଳୁନି ତ କେଉଁଠି ପାଣି ଟୋପାଏ ନାହିଁ, ଆଉ ଶୌଚାଳୟ କଥା ନ କହିବା ଭଲ। ରୋଗୀଙ୍କ ପାଇଁ ବିଭିନ୍ନ ସ୍ଥାନରେ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି, କିନ୍ତୁ ଏହାର ବାସ୍ତବତା ବେଶ୍ ଚିନ୍ତାଜନକ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ପାଲୁର ହିଲ୍ସ ନିକଟ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ତଥା କୋଭିଡ୍ କେୟାର ସେଣ୍ଟରର ଦୃଶ୍ୟ। କରୋନା ପାଇଁ ସଫା ସୁତୁରା ରହିବାକୁ ସରକାର ପରାମର୍ଶ ଦେଉଛନ୍ତି, କିନ୍ତୁ ଏହି ସେଣ୍ଟର ସ୍ୱଚ୍ଛତା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ଏପରିକି କିଛି ମହିଳାଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କମ୍ପ୍ଲେନ୍ କଲୁଣି ପାଣି ଆସୁନି, ଲାଟ୍ରିନ୍ ବାଥରୁମ୍ ସେ ଲୋକ ଯାଇକିରି ଲାଟ୍ରିନ୍ରେ ବସିଛି, ପାଣି ନାହିଁ, ଆସି କମ୍ପ୍ଲେନ୍ କଲୁ ଆଉ ପାଣିଟା ଟିକେ ଲଗାନ୍ତୁ। 4:30 ଏବେ 6:30 ହେଲାଣି, ପାଣି ଆସୁନି। ସେ କହୁଛି ଲଗେଇଛୁ ଲଗାଉଛୁ ଆସୁଛି, ଏବେ ପୁଣି ଆସି କମ୍ପ୍ଲେନ୍ କଲାବେଳକୁ ସୁଇଚ୍ ମରା ହେଇନି। ଆଉ କ'ଣ ସମସ୍ୟା ରହୁଛି ପିଇବା ପାଣି? ସମସ୍ୟା ତ ବହୁତ ଅଛି, କିନ୍ତୁ ଆମେ ମୁଖ୍ୟତଃ ପାଣିଟା ଆମ ମୌଳିକ ସୁବିଧାଟା ଦିଅ, ଆଉ ତ ବାକି ଆମେ ଯାହା ତ ଅସୁବିଧା ଅଛି କହିଲେ ଲିଷ୍ଟ ସରିବନି। ଏଠାରେ ଏବେ 550 କରୋନା ଆକ୍ରାନ୍ତ ଅଛନ୍ତି। ଏହି ସମସ୍ତଙ୍କ ପାଇଁ ମାତ୍ର 2 ଆକ୍ୱାଗାର୍ଡ଼ ରହିଛି। ଗୋଟିଏ ଗୋଟିଏ ଆକ୍ୱାଗାର୍ଡ଼ ଘଣ୍ଟାକୁ ସର୍ବାଧିକ 12-14 ଲିଟର ପାଣି ଦେବାର କ୍ଷମତା ରହିଛି। ବହୁ ସମୟରେ ବିଦ୍ୟୁତ୍ କଟୁଛି ମଧ୍ୟ, ଫଳରେ ପିଇବା ପାଣି ପାଇବା ପାଇଁ ରୋଗୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ବହୁ ରୋଗୀଙ୍କର ଗରମ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି, କିନ୍ତୁ ସେମାନଙ୍କ ଦାବି ସତ୍ତ୍ୱେ ଯୋଗାଇ ଦିଆଯାଉନାହିଁ। ଏପରିକି ଅନେକ ରୋଗୀ ଡାଇବେଟିସ୍ରେ ଆକ୍ରାନ୍ତ ଥିବାବେଳେ ସେମାନଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନି। ଏକ ତ 6 ରିପୋର୍ଟ ଦଉଛନ୍ତି, 6 ପରେ ଯଦି ବି କି ଇନଫେକ୍ଟେଡ୍ ଅଛି ତାହେଲେ ସେ ରିକଭର ବି କରିଦଉଛି। ବାଇ ଦ ଟାଇମ୍ ରିକଭର କଲା ଟାଇମ୍ରେ ଉଠିକି ଆଣିକି ପକେଇ ଦଉଛନ୍ତି ଏଠି ୟୁ ଆର୍ ପଜିଟିଭ। ଇଫ୍ ୟୁ ଆର୍ ପଜିଟିଭ ଆଣ୍ଡ ଶୋ ଦ ରିପୋର୍ଟ, ୱି ହାଭ୍ ଟୁ ସବମିଟ୍ ଇଟ୍ ଆୱର୍ ଅଫିସ୍, ବିକଜ୍ ଏଭ୍ରିୱାନ୍ ନୋ ଦଟ୍ ସିନ୍ସ ଇଟ୍ ଇଜ୍ ଗୋଇଂ ୱାର୍କ ଫ୍ରମ୍ ହୋମ୍, ୱି ହାଭ୍ ଟୁ ସବମିଟ୍ ସମଥିଙ୍ଗ ରାଇଟ୍। ବଢ଼ୁଛି ସଂକ୍ରମଣ, ବଢ଼ୁଛି ଦୁର୍ଦ୍ଦଶା, ହତାଦାର ହେଉଛନ୍ତି ରୋଗୀ, ବଳି ପଡ଼ିଲାଣି ସ୍ଥିତି। ଏପରି ସ୍ଥିତିରେ ସରକାର ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।